ବନ୍ୟା ପାଣିରେ ଜୀବନ ଜୀବିକା ଅସ୍ତବ୍ୟସ୍ତ। ତେବେ ଯଦି କହିବା ଆମେ ଗାଁ ଜିଲ୍ଲାରେ ପହଞ୍ଚୁ, ତେବେ କହିବା ଯଦି ସତ୍ୟବାଦୀ ବ୍ଲକ ଯଦି କହିବା ଯୋଉ ରହିଛି କେତେନା ପଞ୍ଚାୟତ, ତେବେ ହେଉଛି ହରିଜନ ବସ୍ତି ଅଛି, ହରିଜନ ସାହିରେ ମୋ ବର୍ତ୍ତମାନ ଅଛି। ଯଦି ମୁଁ ସହଜେ କହିବି ଏ ସିଚୁଏସନ୍ ଦେଖିବା ପାଇଁ ପାଣି ଯଦି କହିବା, ଯଦି ବନ୍ୟା ପାଣି କଥା ଯଦି କହିବା, ଏଇ ଘର ରହିଛି ଯୋଉ 20-30 ପରିବାର ବାସ କରୁଛନ୍ତି, ତେବେ ଏଠି ସମ୍ପୂର୍ଣ୍ଣ ଜଳମଗ୍ନ ଅଛନ୍ତି। ଯଦି କହିବା ଯଦି ରାସ୍ତାଘାଟ ବିଚ୍ଛିନ୍ନ, ଯାହାକି ଫଳରେ ବାହାରକୁ ଯାଇପାରିବେନି, ଯଦି କୋଉଠି ଆଣ୍ଠି ହଉଛି କୋଉଠି ଅଣ୍ଠ ହଉଛି, ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ କହିବା ଆଜ୍ଞା, ଯୋଉ ଏଇ ପାଣି ଘେରେ କେତେ ଦିନ ହେଲା ଆପଣ ଅଛନ୍ତି? ଛୁଆପିଲା ଧରିକି ଆମେ ହଇରାଣ ହଉଛୁ, କିଛି ସାହାଯ୍ୟ ନାହିଁ, କିଛି ନାହିଁ। କେତେ ଦିନ ପାଣି ଘେରରେ ଅଛନ୍ତି? 8 ଦିନ ଆଣି ପାଣି ଘେରରେ ଅଛୁ, ଆମକୁ ଗୋଟେ ସାହାଯ୍ୟ କେହି ନାହାନ୍ତି, ଆମକୁ ଗୋଟେ ସାହାଯ୍ୟ ଦବାକୁ କଣ କହିବୁ ଆଉ କାହାକୁ? ମାଟି ଘର ଆମେ ଦୁଃଖରେ ଅଛୁ। ଆଉ ଘର ଭିତରେ ପାଣି ପଶିଯାଇଛି, କେମିତି ଚଳୁଛନ୍ତି? କେମିତି ସେମିତି ସେମିତି ଚିଆର ଦିହରେ ଚଳୁଛୁ, ଖଟ ଫଟ ଖଣ୍ଡେ ଯାହା ଯେମିତି ଅଛି ଚଳାଚଳ ହଉଛୁ, ଏମିତି ଅଛୁ। ଆଉ ଆଉ କଣ ପାଖରୁ କୌଣସି ଅବସ୍ଥା ହେଇନି ନା? ନିଶ୍ଚିତ କଣ କହିବା ଆଜ୍ଞା, ଯୋଉ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ରାତିରେ ନିଶ୍ଚିନ୍ତ ହଉଛି, କାଳ ରାତିରେ ଯଦି କହିବା ହଉଛି ସାପ ନିଶ୍ଚିନ୍ତ ଘରେ ପହଞ୍ଚିବେ, କେମିତି ଲାଗୁଛି ଯଦି କହିବା? ଆଉ କଣ ଆଜ୍ଞା କଣ କହିବୁ, ଆମ ଘର ତ ସାପ ନାଗ ସାପ ବସିଥିଲା, ଏବେ କାଳି ତମ୍ପ ଆଜି 4 ବେଳେ ପଶିଛି, ଆଉ ଏମିତି ତ ଆମେ 8 ଦିନ ହେଲାଣି ପାଣି ଘେରରେ ଅଛୁ। ଆଉ ଆଉ ପ୍ରଶାସନ ପକ୍ଷରୁ କିଛି ମିଳିନି, ଆଜି କଣ ଦେଇଛନ୍ତି ଆସିକି ରନ୍ଧା ଖାଦ୍ୟ ଜଣେ ଆସିକି ସରପଞ୍ଚ ଦେଇଥିଲେ, ସେତିକି ଆଉ କିଛି ପାଇନୁ ଆମେ। ନିଶ୍ଚିତ ଭାବରେ ଯଦି କହିବା ଦେଖନ୍ତୁ, କେତେ ଦିନ ହେଲା ପାଣି ଘେରରେ ଅଛନ୍ତି, ଆଉ କଣ କିଭଳି ଭୟ ଭିତରେ ଅଛନ୍ତି ଯଦି କହିବା? 8 ଦିନ ହେଲାଣି ପାଣିରେ ଅଛୁ, ସାପ ବସି ଯାଉଛନ୍ତି, ତାର ଚୁଲିରେ ବି ପାଣି ପଶିଗଲାଣି, ରୋଷେଇ କରି ହଉନି, ଆମେ ଉପାସରେ ରହୁଛୁ, ଆଉ ଏବେ ଖାଦ୍ୟ ମିଳିଲା ଖାଇଲୁ, ଦ୍ୱିପହରେ ଅଛୁ। ପାଣି କେତେ ଦିନ ଆଉ କମିବ ଯଦି ପାଣି? ଏଇନେ କମି ପାରିବନି ପାଣି, ଯଦି 15 ଦିନ ଲାଗିଯିବ ମୁଁ ଭାବୁଛି, ଏଇଟା ବହୁତ ଖାଲ, 15 ଦିନ ଲାଗିଯିବ। କୌଣସି ସରକାର ପକ୍ଷରୁ ସାହାଯ୍ୟ ନାହିଁ? ସେପଟେ ସରକାର କହୁଛନ୍ତି ସବୁ ଘରେ ଘରେ ପହଞ୍ଚି ଖେଳିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚି, ଆମର ଏପଟେ କିଛି ମିଳୁନି। ପାନୀୟ ଜଳ କେମିତି କହୁଛନ୍ତି? ପାନୀୟ ଜଳ କଣ, ଟ୍ୟୁବୱେଲ ତ ବୁଡ଼ି ଯାଇଛି, ଆମେ ସେଇଥିରୁ ଛାଣିକି ଆଣୁଛୁ ଆଉ। ନିଶ୍ଚିତ ରୋଗ ହବନି ଆଜ୍ଞା, ପିଲା ଦିନଟାକୁ ବି ଜ୍ୱର ହେଇଯାଇଛି ମୋର ଆଜ୍ଞା। ନିଶ୍ଚିତ ଭାବରେ ଯଦି କହିବା ତେବେ ଆମ ଯଦି କହିବା ପ୍ରୟାସ ପକ୍ଷରୁ ଯୋଉ ଆରମ୍ଭ କରିଛନ୍ତି, ଯଦି କହିବା ହଉଛି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଶୁଖିଲା ଖାଦ୍ୟ ବଣ୍ଟନ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।